हाय फ्रेंड्स फुलचंद्र ब्लॉग को आपको स्वागत। ଏବେ ନାଗାଲାଣ୍ଡର କିଛି ସୌନ୍ଦର୍ଯ୍ୟ ଆପଣ ଦେଖି ନିଅନ୍ତୁ। ରହିଛି ନାଗାଲାଣ୍ଡର ସ୍କୁଲ, ଦେଖନ୍ତୁ କେତେ ସୁନ୍ଦର। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଆଜି ତ ଆମେ ଇଭିନିଂ ୱାକ୍ରେ ବାହାରି ପଡ଼ିଛୁ ସମସ୍ତେ। ତ ଇଏ ଦେଖନ୍ତୁ ନାଗାଲାଣ୍ଡର ଗୋଟେ ସ୍କୁଲ, ଯାହାକି ଆମ କ୍ୟାମ୍ପ ପାଖାପାଖି। ଏ ତ ପାହାଡ଼ ଉପରେ ହିଁ ଘର ହେଇଛି। ଚାଲନ୍ତୁ ଏଠାକାର ବିଲ ଦେଖନ୍ତୁ, କେତେ ଛୋଟ ଛୋଟ ବିଲ, ସବୁ ଧାନ ଲଗା ହେଇଛି ଏଥିରେ। ଆଉ ଏଠାକାର ଲୋକ ନା ବହୁତ ପରିଶ୍ରମୀ।